ବଢ଼ି ଚାଲିଛି ଧଳା ଜହର କାରବାର। ବାରମ୍ବାର ଚଢ଼ୁ ପରେ ମଧ୍ୟ ବ୍ରାଉନ୍ ସୁଗାର କାରବାର ଥମିବାର ନାଁ ନେଉନି। ପୁଣି ଥରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଜବତ ସହ ତିନି ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ତେବେ ଜଣେ ଅଭିଯୁକ୍ତ ଖସି ପଳାଇଥିବା ମଧ୍ୟ ଜଣାପଡ଼ିଛି। ତଥ୍ୟ ଅନୁଯାୟୀ ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖସରାଇରୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ତାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଏହି ଘଟଣାରେ ତିନି ଜଣଙ୍କୁ ଜଳେଶ୍ୱର ଥାନା ପୋଲିସ ଗିରଫ କରିଥିବା କଥା ମଧ୍ୟ ସୂଚନା ମିଳୁଛି। ସେମାନଙ୍କ ପାଖରୁ 3,14,000 ଟଙ୍କା ଓ ଏକ କାର୍ ମଧ୍ୟ ଜବତ କରିଛି ପୋଲିସ।